ପ୍ରୟାଗରେ ନିରବତା ରକ୍ଷା କରନ୍ତୁ, ପ୍ରୟାଗରେ ନିରବତା ରକ୍ଷା କରନ୍ତୁ, ଆମ କାର୍ଯ୍ୟକ୍ରମକୁ ଆମକୁ ସ୍ୱାଗତ କରିପାରିବେ। ଚେୟାର ଉଡିଲା, ସେଇଟା ମୋ ଅଡିଏନ୍ସ ମାନଙ୍କର ଭଲ ପାଇବା। ଓହ ନୋ, ମାନେ ମତେ ଭଲ ପାଆନ୍ତି ବୋଲି ଆଜି ଚେୟାର ଉଡେଇଲି। କଣ ଉଡେଇବି ପୁରା, ମୁଁ କେବେ ଆଶା ବି କରୁନଥିଲି। କିନ୍ତୁ ଆମେ ଦେଖିବାକୁ ପାଇଲୁ ଏଠି ଦୁଇ ଦୁଇ ଜଣ ଆଇଟମ କାଲ ଆସିଛନ୍ତି। ନିଶା ମହାରଣଙ୍କ ପାଇଁ ଆଜି ଚେୟାର ଉଡିଲା, ସେଇଟା ମୋ ଅଡିଏନ୍ସ ମାନଙ୍କର ଭଲ ପାଇବା। ଯୋଉମାନେ ନିଶା ମହାରଣାଙ୍କ ନାଁ ନେଇ ଗାଳି କରୁଥିଲେ ସେମାନଙ୍କୁ କଣ କହିବା ଆଜି? ଏ ପ୍ରମାଣିତ କଣ ମିଳୁଛି? ଏଇଟା ତ ତାଙ୍କ ପାଇଁ ଗୋଟେ ଭିଜୁଆଲ ଦେଖିଲା ପରେ ଜାଣିପାରିବେ, ସେଇଟା ନିଶା ମହାରଣାଙ୍କୁ ରିଏଲିରେ ମଣିଷ କେତେ ଭଲ ପାଆନ୍ତି। ଆଉ ସେଇଟା ସେମାନେ ପଇସା ଦେଇକି ଲେଖଉଛନ୍ତି କମେଣ୍ଟ, ନିଶା ମହାରଣା ଗୋଟେ ଡ୍ୟାସ, ନିଶା ମହାରଣା ଗୋଟେ ବେଧ, ନିଶା ମହାରଣାର ବେଶିଆ, ନିଶା ମହାରଣାର କ୍ୟାରେକ୍ଟରଲେସ୍, ଏସବୁ ଯୋଉ ମାନେ ପଇସା ଦେଇକି ଲେଖୁଛନ୍ତି, ଆଜି ସେ ରିଏଲି ସେ ଭିଜୁଆଲ ଦେଖିଲା ପରେ ଜାଣିପାରିବେ ନିଶା ମହାରଣା କେତେ ଜଣ ଓଡ଼ିଶାବାସୀ ନିଶା ମହାରଣାଙ୍କୁ ଚାହୁଁଛନ୍ତି। ବହୁତ ଖୁସି ଅଛି ମୁଁ, କାହିଁକି ନା ମୁଁ ଚାହୁଁଛି ସବୁବେଳେ ଓଡ଼ିଶାର ସନି ଲିଓନି ଉପରେ ଭଲ ପାଇବା ଏମିତି ଟୀକା ମାନଙ୍କରେ ଥାଉ।